ଭାରତର ସ୍ୱାଧୀନତା ଏଟା କେବଳ ଗୋଟିଏ ତାରିଖ ନୁହେଁ। ଏହା ପଛରେ ଅଛି ଏକ ଶତାବ୍ଦୀର ଲମ୍ବା ସଂଘର୍ଷ, ଅଗଣିତ ବଳିଦାନ ଆଉ ଅଦମ୍ୟ ସାହସର କାହାଣୀ। ତେବେ ଆସନ୍ତୁ ଆଜି ଆମେ ସେହି ଜଟିଳ ଯାତ୍ରାର ପୃଷ୍ଠା ଉଲଟାଇବା ଆଉ ଦେଖିବା କେମିତି ଗୋଟେ ଦେଶ ନିଜ ଭାଗ୍ୟ ନିଜେ ଲେଖିଥିଲା। ଟିକେ ଭାବନ୍ତୁ ତ, ଗୋଟେ ଆନ୍ଦୋଳନ ଯାହା ପ୍ରାୟ 100 ବର୍ଷ ଧରି ଚାଲିଥିଲା। ଏଇଟା କିଛି ବର୍ଷର କଥା ନୁହେଁ, ଆଉ ଲକ୍ଷ୍ୟ 200 ବର୍ଷର ପୁରୁଣା ଗୋଲାମୀର ଶିକୁଡ଼ିକୁ ଭାଙ୍ଗିବା। ଏହି ସଂଘର୍ଷର ବିଶାଳତା ହିଁ ଏହାକୁ ବିଶ୍ୱ ଇତିହାସରେ ସ୍ୱତନ୍ତ୍ର କରି ରଖିଛି। ଭାରତରେ ବ୍ରିଟିଶ ଶାସନର ଏହି ଲମ୍ବା କାହାଣୀରେ 3ଟି ବଡ଼ ମୋଡ଼ ଆସିଥିଲା। ସବୁକିଛି ଆରମ୍ଭ ହେଲା 1757ରୁ ପଲାସି ଯୁଦ୍ଧରୁ, ଯେତେବେଳେ ଗୋଟେ ବେପାରୀ କମ୍ପାନୀ ଇଷ୍ଟ ଇଣ୍ଡିଆ କମ୍ପାନୀ ଶାସକ ବନିଗଲା। ଠିକ୍ 100 ବର୍ଷ ପରେ 1857ର ମହାବିଦ୍ରୋହ ସବୁକିଛି ଓଲଟାପାଲଟା କରିଦେଲା ଆଉ ଶାସନ ସିଧା ବ୍ରିଟିଶ ରାଣୀଙ୍କ ହାତକୁ ଚାଲିଗଲା। ଆଉ ତାପରର 90 ବର୍ଷର ଲମ୍ବା ସଂଘର୍ଷ ପରେ 1947ରେ ସେହି ଶାସନର ଶେଷ ହେଲା। ଏହି ପୂରା ଯାତ୍ରାକୁ ଭଲ ଭାବେ ବୁଝିବା ପାଇଁ ଆମେ ଏହାକୁ 5ଟି ଭାଗରେ ଦେଖିବା। ପ୍ରଥମେ କେମିତି କମ୍ପାନୀ ଶାସନ ବିଦ୍ରୋହର ନିଆଁ ଜଳାଇଲା, ତାପରେ ଜାତୀୟତାବାଦର ଉଦୟ କେମିତି ହେଲା, ଆମେ ଗାନ୍ଧୀ ଯୁଗର ଅହିଂସା ଆନ୍ଦୋଳନକୁ ଦେଖିବା, ପୂର୍ଣ୍ଣ ସ୍ୱରାଜ ପାଇଁ ଦୃଢ଼ ଆହ୍ୱାନ ବିଷୟରେ ଜାଣିବା, ଆଉ ଶେଷରେ ସ୍ୱାଧୀନତାର ଖୁସି ସାଙ୍ଗକୁ ବିଭାଜନର ଯନ୍ତ୍ରଣାକୁ ବୁଝିବା। ତେବେ ଚାଲନ୍ତୁ କାହାଣୀର ଆରମ୍ଭକୁ ଫେରିଯିବା। ଏସବୁର ମୂଳଦୁଆ କେଉଁଠି ପଡ଼ିଥିଲା? ଏହା ସେହି ସମୟର କଥା ଯେତେବେଳେ ଗୋଟେ ବେପାରୀ କମ୍ପାନୀର ଲୋଭ ଏକ ସାମ୍ରାଜ୍ୟର ମୂଳଦୁଆ ପକାଇଲା, ଆଉ ସେଇଥିରୁ ହିଁ ଜନ୍ମ ନେଲା ବିଦ୍ରୋହର ପ୍ରଥମ ସ୍ଫୁଲିଙ୍ଗ। ଇଷ୍ଟ ଇଣ୍ଡିଆ କମ୍ପାନୀ ଆସିଥିଲା ତ ବେପାର କରିବାକୁ, କିନ୍ତୁ ଦେଖୁ ଦେଖୁ ପୁରା ଦେଶର ମାଲିକ ବନିଗଲା। 1757 ପରେ ତାର ଲୁଟ୍ ଆଉ ଶୋଷଣର ନୀତି ଲୋକଙ୍କ ମନର ଅସନ୍ତୋଷର ନିଆଁ ଜଳାଇବା ଆରମ୍ଭ କରିଦେଇଥିଲା। ଏହି ନିଆଁ ହିଁ ଧୀରେ ଧୀରେ ବ୍ୟାପି 1857ରେ ଏକ ମହାବିଦ୍ରୋହର ରୂପ ନେଲା। ତେବେ ଏଇ ଯେଉଁ ବିଦ୍ରୋହର ନିଆଁ ଜଳେଇଲା, ତା ପଛରେ କାରଣ କ'ଣ ଥିଲା? ଗୋଟେ କାରଣ ଥିଲା ରାଜନୈତିକ। ଡେଲହୌସିଙ୍କ ରାଜ୍ୟଲୋପ ନୀତି ତ ରାଜା ମହାରାଜାଙ୍କୁ ପୁରାପୁରି ଅସନ୍ତୁଷ୍ଟ କରିସାରିଥିଲା। କିନ୍ତୁ ଯେଉଁ ଚିଙ୍ଗାରିଟା ନିଆଁ ଲଗେଇଦେଲା, ସେଟା ଥିଲା ଧାର୍ମିକ। ନୂଆ ରାଇଫଲ କାର୍ଟ୍ରିଜରେ ଗାଈ ଆଉ ଘୁଷୁରୀ ଚର୍ବିର ଗୁଜବ ହିନ୍ଦୁ ଓ ମୁସଲମାନ ସିପାହୀଙ୍କ ଆସ୍ଥା ଉପରେ ସିଧା ଆକ୍ରମଣ ଥିଲା। ବିଦ୍ରୋହକୁ ଦବାଇ ଦିଆଗଲା ସତ୍ୟ, କିନ୍ତୁ ଏହାର ପ୍ରଭାବ ବହୁତ ବଡ଼ ଥିଲା। ବ୍ରିଟିଶ ସରକାର ବୁଝିଗଲେ ଯେ ଗୋଟେ ବେପାରୀ କମ୍ପାନୀ ହାତରେ ଭାରତର ଶାସନ ଛାଡ଼ିବା ଆଉ ସୁରକ୍ଷିତ ନୁହେଁ। ତେଣୁ 1858ରେ କମ୍ପାନୀ ଶାସନକୁ ଶେଷ କରି ଦିଆଗଲା ଆଉ ଭାରତ ସିଧାସଳଖ ବ୍ରିଟିଶ ରାଜତନ୍ତ୍ର ଅଧୀନକୁ ଆସିଲା। ଏହିଠାରୁ ହିଁ ଆରମ୍ଭ ହେଲା ବ୍ରିଟିଶ ରାଜର ପ୍ରକୃତି ଯୁଗ। 1857ର ନିଆଁ ତ ଲିଭିଗଲା, ହେଲେ ତା ପାଉଁଶରୁ ଜନ୍ମ ନେଲା ଏକ ନୂଆ ଚିନ୍ତାଧାରା। ଏହା ଥିଲା ଏକତାର ଚିନ୍ତାଧାରା। ଏବେ ଆସନ୍ତୁ ଦେଖିବା କେମିତି ଏହି ବିଦ୍ରୋହ ଏକ ସଂଗଠିତ ରାଜନୈତିକ ଆନ୍ଦୋଳନ ପାଇଁ ରାସ୍ତା ତିଆରି କଲା। 1817ରୁ ଗୋଟିଏ ଶିକ୍ଷା ମିଳିଥିଲା, ଏକାଠି ନହେଲେ ଲଢ଼େଇ ଜିତି ହବନି। ଏହି ଆବଶ୍ୟକତାରୁ ହିଁ 1885ରେ ଜନ୍ମ ନେଲା ଭାରତୀୟ ଜାତୀୟ କଂଗ୍ରେସ। ମଜାର କଥା ହେଉଛି, ଏହାର ମୂଳ ଲକ୍ଷ୍ୟ ସ୍ୱାଧୀନତା ନଥିଲା, ବରଂ ବ୍ରିଟିଶ ଶାସନ ଭିତରେ ରହି ଭାରତୀୟଙ୍କ ପାଇଁ ଅଧିକ ସୁବିଧା ଆଉ ଅଧିକାର ହାସଲ କରିବା ଥିଲା। କିନ୍ତୁ କଂଗ୍ରେସ ଭିତରେ ସମସ୍ତଙ୍କ ମତ ଗୋଟିଏ ନଥିଲା। ଖୁବ୍ ଶୀଘ୍ର 2ଟି ଗୋଷ୍ଠୀ ସୃଷ୍ଟି ହେଲା। ଗୋଟିଏ ପଟେ ଥିଲେ ଗୋପାଳ କୃଷ୍ଣ ଗୋଖଲେଙ୍କ ଭଳି ନରମପନ୍ଥୀ ନେତା, ଯେଉଁମାନେ ଭାବୁଥିଲେ ଆବେଦନ ନିବେଦନ କରି ବ୍ରିଟିଶମାନଙ୍କଠୁ କିଛି ସୁବିଧା ହାସଲ କରିହେବ, ଆଉ ଅନ୍ୟପଟେ ଥିଲେ ବାଳ ଗଙ୍ଗାଧର ତିଲକଙ୍କ ଭଳି ଚରମପନ୍ଥୀ ନେତା। ସେମାନଙ୍କର ସିଧା କଥା ଥିଲା ଭିକା ମାଗିବାନି, ଅଧିକାର ଛଡ଼େଇ ଆଣିବା। ଆଉ ଏହି ଚିନ୍ତାଧାରାରୁ ହିଁ ବାହାରିଥିଲା ସେହି ପ୍ରସିଦ୍ଧ ନାରା ଯାହା ପୁରା ଦେଶକୁ ହଲାଇ ଦେଇଥିଲା। ବାଲ ଗଙ୍ଗାଧର ତିଲକଙ୍କର ସେହି ଘୋଷଣା, ସ୍ୱରାଜ ମୋର ଜନ୍ମଗତ ଅଧିକାର ଏବଂ ମୁଁ ତାହା ହାସଲ କରିବି। ଏହା କେବଳ ଏକ ନାରା ନଥିଲା, ଏହା ଥିଲା ଏକ ନୂଆ ଆତ୍ମବିଶ୍ୱାସର ଆହ୍ୱାନ। ଯେତେବେଳେ ସଂଘର୍ଷ ଏକ ନୂଆ ମୋଗ ନେଉଥିଲା, ଠିକ୍ ସେତିକିବେଳେ ମଞ୍ଚ ଉପରକୁ ଆସିଲେ ଜଣେ ଏମିତି ମଣିଷ ଯିଏ ପୁରା ଖେଳର ନିୟମ ହିଁ ବଦଳାଇ ଦେଲେ। ଏହିଠାରୁ ଆରମ୍ଭ ହେଲା ଭାରତୀୟ ସ୍ୱାଧୀନତା ସଂଗ୍ରାମର ଏକ ନୂଆ ଅଧ୍ୟାୟ, ଗାନ୍ଧୀ ଯୁଗ। 1915ରେ ଗାନ୍ଧୀ ଯେତେବେଳେ ଭାରତ ଫେରିଲେ, ସ୍ୱାଧୀନତା ସଂଗ୍ରାମଟା ବେଶୀ ଭାଗରେ ପାଠୁଆ ସହରୀ ଲୋକଙ୍କ ଭିତରେ ହିଁ ଥିଲା। କିନ୍ତୁ ଗାନ୍ଧୀ ଏଇ ଲଢ଼େଇକୁ ସିଧା ନେଇଗଲେ ଗାଁର ଚାଷୀ ମୂଲିଆ ପାଖକୁ, କାରଖାନାର ଶ୍ରମିକ ପାଖକୁ, ଏପରିକି ଘରର ମହିଳାମାନଙ୍କ ପାଖକୁ। ସେ ସ୍ୱାଧୀନତାକୁ କିଛି ଲୋକଙ୍କର ନୁହେଁ, ବରଂ ପୁରା ଦେଶର ସ୍ୱପ୍ନ କରିଦେଲେ। ଆଉ ଗାନ୍ଧୀଙ୍କର ସବୁଠୁ ବଡ଼ ହତିଆର ଥିଲା ସତ୍ୟାଗ୍ରହ। ଏହାର ମାନେ କ'ଣ? ସତ୍ୟ ପାଇଁ ଆଗ୍ରହ। ଏଟା କେବଳ ଚୁପଚାପ ବିରୋଧ କରିବା ନଥିଲା, ଏହା ଥିଲା ଅନ୍ୟାୟ ଆଇନକୁ ଖୋଲାଖୋଲି କିନ୍ତୁ ଶାନ୍ତିରେ ଭାଙ୍ଗିବାର ସାହସ। ଏହା ଏକ ଏମିତି ନୈତିକ ଶକ୍ତି ଥିଲା ଯାହା ଶାସକର ବନ୍ଧୁକକୁ ନୁହେଁ, ବରଂ ତାର ବିବେକକୁ ଚ୍ୟାଲେଞ୍ଜ କରୁଥିଲା। ଆଉ ଏହାର ସବୁଠୁ ବଡ଼ ପ୍ରୟୋଗ ଦେଖିବାକୁ ମିଳିଲା 1920ର ଅସହଯୋଗ ଆନ୍ଦୋଳନରେ। ପ୍ଲାନ୍ଟା ବହୁତ ସରଳ ଥିଲା, ବ୍ରିଟିଶ ବ୍ୟବସ୍ଥାକୁ ପୁରାପୁରି ଅଚଳ କରିଦେବା,
କେମିତି? ପିଲାମାନେ ସ୍କୁଲ କଲେଜ ଗଲେନି, ଓକିଲମାନେ କୋର୍ଟ ଗଲେନି, ଲୋକେ ସରକାରୀ ଚାକିରି ଛାଡ଼ିଦେଲେ, ଆଉ ସବୁଠୁ ବଡ଼ କଥା ବିଦେଶୀ ଜିନିଷର ହୋଲି ଜଳିଲା। ଅସହଯୋଗ ଆନ୍ଦୋଳନ ବ୍ରିଟିଶ ସାମ୍ରାଜ୍ୟର ମୂଳଦୁଆକୁ ତ ହଲେଇ ଦେଇଥିଲା। ଏବେ ଲଢ଼େଇ ଆଉ ଗୋଟେ ପାଦ ଆଗକୁ ଗଲା। ଏବେ ଆଉ ଟିକେ ଟିକେ ଅଧିକାର କି ସୁବିଧାର କଥା ନଥିଲା। ଏବେ ଦାବି ଥିଲା କେବଳ ଗୋଟିଏ, ପୂର୍ଣ୍ଣ ସ୍ୱରାଜ। 1929 ଲାହୋର ଅଧିବେଶନ। ଏଇଟା ଇତିହାସର ଗୋଟେ ବହୁତ ବଡ଼ ମୋଡ଼। ଏତେଦିନ ପରେ କଂଗ୍ରେସ ବୁଝିଗଲା ଯେ ଡୋମିନିୟନ ଷ୍ଟାଟସ୍ ବା ସେମିତି କିଛି ଛୋଟମୋଟ ଜିନିଷରେ କାମ ଚଳିବନି। ଏଥର ଲକ୍ଷ୍ୟ ସ୍ପଷ୍ଟ ଭାବେ ଘୋଷଣା କରାଗଲା ପୂର୍ଣ୍ଣ ସ୍ୱରାଜ, ଅର୍ଥାତ୍ କମ୍ପ୍ଲିଟ୍ ଇଣ୍ଡିପେଣ୍ଡେନ୍ସ। ଏଇଠାରୁ ହିଁ ସଂଘର୍ଷର ଶେଷ ପର୍ଯ୍ୟାୟ ଆରମ୍ଭ ହେଲା। ଆଉ ଏହି ଘୋଷଣା ପରେ ଆନ୍ଦୋଳନର ରୂପ ବଦଳିଗଲା। ଗୋଟେ ପରେ ଗୋଟେ ବଡ଼ ଆନ୍ଦୋଳନ ସାମ୍ନାକୁ ଆସିଲା। 1930ର ଲବଣ ସତ୍ୟାଗ୍ରହ, ଯାହା ସାଧାରଣ ଲୁଣକୁ ନେଇ ବ୍ରିଟିଶ ସରକାରଙ୍କୁ ଚ୍ୟାଲେଞ୍ଜ କଲା। ତାପରେ ଆସିଲା ଆଇନ ଅମାନ୍ୟ ଆନ୍ଦୋଳନ। ଆଉ ଶେଷରେ 1942ରେ ସେହି ଶେଷ ଆହ୍ୱାନ, ଭାରତ ଛାଡ଼। ଭାରତ ଛାଡ଼ ଆନ୍ଦୋଳନ ବେଳେ ଯେଉଁ ଗାନ୍ଧୀ ସବୁବେଳେ ଅହିଂସାର କଥା କହୁଥିଲେ, ସେ ଏକ ଏମିତି ନାରା ଦେଲେ ଯାହା ପୁରା ଦେଶରେ ବିଜୁଳି ଭଳି ଖେଳିଗଲା। ସେ କହିଲେ, କରୋ ବା ମରୋ। ଏହାର ଅର୍ଥ ସିଧା ଥିଲା, ଏଇଟା ଶେଷ ଲଢ଼େଇ। ହୁଏତ ସ୍ୱାଧୀନତା, ନହେଲେ ମୃତ୍ୟୁ। ଏଥର ଆଉ ପଛକୁ ହଟିବାର ନାହିଁ। ଏହି ଆନ୍ଦୋଳନର ପ୍ରଭାବ କେତେ ଥିଲା, ତାର ପ୍ରମାଣ ହେଉଛି ବ୍ରିଟିଶ ସରକାରର ପ୍ରତିକ୍ରିୟା। ସେମାନେ ଏତେ ଡରି ଯାଇଥିଲେ ଯେ 1 ଲକ୍ଷରୁ ବି ଅଧିକ ଲୋକଙ୍କୁ ଗିରଫ କରି ଜେଲରେ ପୂରେଇ ଦେଲେ। ଟିକେ ଭାବନ୍ତୁ, 1 ଲକ୍ଷ। ଏହି ସଂଖ୍ୟା ହିଁ କହୁଥିଲା ଯେ ବ୍ରିଟିଶ ସାମ୍ରାଜ୍ୟର ଦିନ ସରି ଆସୁଛି। ଆଉ ଏବେ ଆମେ ପହଞ୍ଚିଛେ କାହାଣୀର ଶେଷ ପର୍ଯ୍ୟାୟରେ, ଯେଉଁଠି ସ୍ୱାଧୀନତାର ସକାଳ ତ ହେଲା, କିନ୍ତୁ ସେହି ସକାଳ ନିଜ ସାଙ୍ଗରେ ବିଭାଜନର କଳା ବାଦଲ ବି ନେଇକି ଆସିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ବ୍ରିଟେନର ଅବସ୍ଥା ବହୁତ ଖରାପ ହୋଇଯାଇଥିଲା। ଭାରତକୁ ଶାସନ କରିବାର ଶକ୍ତି ଆଉ ତା ପାଖରେ ନଥିଲା। ତେଣୁ 1947ରେ ସେମାନେ କ୍ଷମତା ଛାଡ଼ିବାକୁ ରାଜି ହେଲେ। କିନ୍ତୁ ଯିବାବେଳେ ସେମାନେ ଏକ ଏମିତି କ୍ଷତ ଦେଇଗଲେ, ଦେଶକୁ ଧର୍ମ ନାଁରେ 2 ଭାଗ କରିଦିଆଗଲା, ଭାରତ ଆଉ ପାକିସ୍ତାନ। ତେଣୁ 15 ଅଗଷ୍ଟ 1947, ଏହି ଦିନଟା ଏକା ସାଙ୍ଗରେ ଖୁସି ଆଉ ଦୁଃଖର ଦିନ। ଗୋଟେ ପଟେ 100 ବର୍ଷର ଲଢ଼େଇ ପରେ ମିଳିଥିବା ସ୍ୱାଧୀନତାର ଉତ୍ସବ ଥିଲା, ଆଉ ଅନ୍ୟପଟେ ଥିଲା ବିଭାଜନର ନିଆଁ, ହିଂସା ଆଉ ଲକ୍ଷ ଲକ୍ଷ ଲୋକଙ୍କର ଘରଦ୍ୱାର ଛାଡ଼ିବାର କୋହ। ଏହା ଥିଲା ଏକ ଖଣ୍ଡିତ ସକାଳ। ସ୍ୱାଧୀନତା ତ ମିଳିଲା, କିନ୍ତୁ ବିଭାଜନ ଯେଉଁ ଦାଗ ଛାଡ଼ିଗଲା, ତାହା ଆଜି ବି ପୁରା ଦକ୍ଷିଣ ଏସିଆର ଭାଗ୍ୟକୁ ନିୟନ୍ତ୍ରଣ କରୁଛି। ତେବେ ପ୍ରଶ୍ନ ଉଠୁଛି, ସେହି ଇତିହାସର ଛାଇ ଆଜି ଆମ ଉପରେ କିପରି ପଡ଼ୁଛି? ଏଇଟା ଏକ ଏମିତି ପ୍ରଶ୍ନ ଯାହାର ଉତ୍ତର ଆମ ସମସ୍ତଙ୍କୁ ଖୋଜିବାକୁ ପଡ଼ିବ।